ତମେ ଟିକେ ନ ଆସ କି? ହଁ ସେ 2 ଦିନ ପରେ ଜାଣିପାରୁଛ। ମାଲଟା ପୁରା ଖାସ୍ ହେଇଛି। 4ଟା ପ୍ୟାକ୍ ନେଇ ଆସ ଆଉ ଚିକେନ ନେଇ ଆସ। ଆଉ କିଏ ଆସିବାର ଅଛି? 4ଟା ପ୍ୟାକ୍ ପାଇଁ 10 ଜଣ ଡାକିବ? ଏଟା ସଫିସିଏଣ୍ଟ। ଜଲ୍ଦି ନେଇକି ଆସ। ଆମ ଘରଟା ଏଇଟା କୁଆଡ଼େ ଏଇ ଦେଖାଗଲା ବି କାହାକୁ ପଚାରେ। ଆମ ଘର ପାଖରେ ସମୁଦ୍ର କୋଉଠି ପଳେଇଲାଣି। ତା ମୁକ୍ତ ମାରିଲାଣି। ଏଇଠି ତ କେହି ନାହାନ୍ତି, ଏଇଠି ମତେ ରହୁଛି। ବଟର ଏଠି କଣ କରୁଛି? ସମୁଦ୍ର ପହଁରିବ। ଏଟା କୋଉ ଜାଗା? ପାଣି ପାଣି ଦେଖାଯାଉଛି। ମୁଁ ଏଠିକି ଯାଇଥିଲି। କାଲି ତ ମଦ ପିଇବାକୁ ଯାଇଥିଲି। ଆମେ ତ ଫସିଗଲି। ଇଏ କୋଉ ଜାଗା? କିଛି ଅଛନ୍ତି ଏବେ? ମତେ ନିଅ ଭାଇ। ଏଟା ଦେଖାଯାଉନି ବେ। ମୋ ହାତ ଟାଚୁଛି। ଅନା ଭାଇ କୋଉଠି ଗଲା? କେହି ତ ଅନା ଭାଇ। ଆବେ ମଝିରେ ଏଠି ନେବେ ମତେ ଟିକେ ନେଇକି ଯା। ଭୋକ କଲାଣି, କଣ ଖାଇବି? ଆগে ଟିକେ ମୁତି ଦେ। ମତେ ନେଇକି ଯା ରେ। ହାତ ତ ଦେଖାଯାଉନି ତତେ। ଅନା କି କେହି ତ ଅନା ଭାଇ। ହେ ଭଗବାନ ଫସେଇ ଦେଲ। ଭଗବାନ ତମକୁ ଶହେ ପ୍ରଣାମ ହଉଛି। ଏଠୁ ମତେ ଉଦ୍ଧାର କର। ମୁଁ କେବେ ମଦ ପିଇବିନି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ମଦ ବୋତଲକୁ ଅନେଇବିନି। ପ୍ରଭୁ ମତେ ରକ୍ଷା କର। ହେ ଜୟ ଜଗନ୍ନାଥ।